ନିଶ୍ଚିତ ଭାବରେ ପ୍ରଥମତଃ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନବବର୍ଷର ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା' ସମଲେଇଙ୍କ କୃପାରୁ, ମା' ତାରିଣୀଙ୍କ କୃପାରୁ ସମସ୍ତଙ୍କ ପରିବାର ସୁଖରେ ରୁହନ୍ତୁ, କୁଶଳରେ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତ ଓଡ଼ିଶା ବିକାଶ ପଥରେ ବିଭିନ୍ନ ମାନଙ୍କରେ ଶୀର୍ଷରେ ଆଜି ନିଶ୍ଚିତ ଭାବରେ ଅଛି। ଗତକାଲି ଏକ ବଡ଼ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁମାନେ ହାଇସ୍କୁଲର ଶିକ୍ଷକ, ଯେଉଁମାନେ କଲେଜ ଶିକ୍ଷକ, ସେମାନଙ୍କ ପାଇଁ ସେଭେନ୍ଥ ପେ ଲାଗୁ କରୁଛନ୍ତି। 1/1/2022 ଠୁ ଲାଗୁ ହେବା ପାଇଁ ଯାଉଛି। ତେଣୁ ତାହା ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ଅଧିକ କାର୍ଯ୍ୟ କରିବା ପାଇଁ ତାଙ୍କ ଭିତରେ ଆହୁରି ଉତ୍ସାହ ସୃଷ୍ଟି କରିବ। ଏବଂ ଆଜି ମଧ୍ୟ ଆମର ଯେଉଁ ଶିକ୍ଷା ସହାୟକ ମାନେ ଥିଲେ, 15 ବ୍ୟାଚ୍ର ଯେଉଁ ଶିକ୍ଷା ସହାୟକ ଥିଲେ, 8102 ଜଣଙ୍କର ଆଜି ମଧ୍ୟ ରେଗୁଲାରାଇଜ୍ କରିବା ପାଇଁ ଏବେ ଜଷ୍ଟ ମୁଁ ଘଟଣା ହେଉଛି ତାକୁ ଫାଇଲ୍ ଦସ୍ତଖତ କରିଛି, ଆଜି ନୂଆବର୍ଷରେ ଦସ୍ତଖତ କରିଛି। ଏବଂ 8102 15 ବ୍ୟାଚ୍ର ଯେଉଁମାନେ ଶିକ୍ଷା ସହାୟକ ଥିଲେ ସେମାନେ ମଧ୍ୟ ଆଜି ରେଗୁଲାର ହେବା ପାଇଁ ଯାଉଛନ୍ତି।